जय जगन्नाथ। गुड मॉर्निंग एवरीवन, मुझे लिपुन आपण लिपुन ओडिया टीवी चैनल को बहुत बहुत स्वागत करुच्ची। आज हूँ अक्टोबर मस 18 तारीख बुधवार। आज सकाल कौन टॉप न्यूज रही चलतु देखि नवा। ता पूर्व समस्त चैनल को सब्सक्राइब कर पाखे अल बेल आइकन को दबाई दिंतु, तेनाली जहाँ भी लाटेस्ट इनफर्मेसन रही आपण मैंने सर्वप्रथमें देखिपारे। प्रथम अपडेट रोचे पठाणी सामंत गणित मेधावृत्ति आवेदन आरंभ। चलित शिक्षा वर्ष पठाणी सामंत गणित मेधावृत्ति आवेदन प्रक्रिया सोमवार ठार आरंभ हो। माध्यमिक शिक्षा परिषद उत्तीर्ण हो एकादश श्रेणी में पढ़ुवा छात्र छात्री माने आवेदन करें। से श्रेष्ठ हजार छात्र छात्री को ए छात्रवृत्ति प्रदान हो। मेधावृत्ति वर्षक 5000 टंका लेखाएं सहायता दिजिव। एकादश एवं द्वादश श्रेणी में पढ़ुवा छात्र छात्री को वर्षरे 10 मास टंका प्रदान हो। दशम श्रेणी में रखिता नंबर अनुजाई मेधावी को चयन हो। राज्य स्कॉलरशिप वेबसाइट माध्यम रे छात्र छात्री माने आवेदन करें। परवर्ती अपडेट रोचे वर्षार भिजिपे दशहरा पूजा बजार को पाणी जाए फिका कर बंगोपसगर आसुवा आउ एक लघुचाप। एने आईएमडी पक्षर मंगलवार दिन सूचना मिली 20 तारीख सुधा लघुचाप क्षेत्र सृष्टि नहीं पाणीपाग विभाग पक्षर आकलन कर। लघुचाप सृष्टि संभावना पर ए वर्ष पूजा को लघुचाप भसैवा नहीं आशंका बढ़ी। 20 तारीख में महाषष्ठी 24 दशहरा 25 भसाणी लघुचाप संभावना पर पूजा वर्तमान भिजा भिजा नहीं आशंका बढ़ी जाइए। परवर्ती अपडेट रोचे 2035 सुधा निजर स्पेस स्टेशन प्रतिष्ठा कर भारत। 2040 सुधा चंद्रे पहुँचे भारतीय बोली सूचना रोचे। जैकि प्रस्तुतिर समीक्षा करने को जाए उच्चस्तरीय बैठक डकई प्रधानमंत्री मोदी गगनजान पठाइवा काम केते दूर जाड़ित अन्यान्य विषय वस्तु गुड़िकर से समीक्षा करवर्ती अपडेट रोचे किशोर जेना को 1.5 कोटी टंकार चेक प्रदान कले मुख्यमंत्री नवीन पटनायक। ओलंपिक समस्त सहयोग करने प्रतिश्रुति। परवर्ती अपडेट रोचे देश में एमती एपरी लोक अच्छा जो माने नकली हिताधिकारी साजी सरकारी योजनार लाभ उठाई चली। आउ ए नकली हिताधिकारी को चिन्हट करने केन्द्र सरकार एक अभियान आरंभ कर। अभियान अधीन सरकार प्रधानमंत्री किसान योजना मनरेगा योजनार हिताधिकारी को जांच करास्तवें केन्द्र सरकार अनुमान करुंजे तीनोटी योजनार सुफल एमती लोकों पाख लोक पाँच जो मैंने प्रकृतर हिताधिकारी नुहति नकली हिताधिकारी साजी सरकार को सबू योजनार लाभ उठाऊ कारण सरकार कोटी कोटी टंका क्षति हो। नकली हिताधिकारी को चिन्हट करने और अभियान अधीन से योजनार हटावाई सरकार योजना करुँचारा सरकार 18,000 कोटी अधिक टंका संचय करे। ये अभियान सरकार एक स्वतंत्र दल गठन कर सूचना रोचे जाके दल विभिन्न उत्सरु तथ्य संग्रह कर नकली हिताधिकारी मानू चिन्हट करवल हिताधिकारी चिन्हट नुहे बर से बैंक आकाउंट जांच कर सूचना रोचे। परवर्ती अपडेट रोचे प्राथमिक शिक्षकता मान्य नुहे बीईडी कोर्स एवं शिक्षक होगा पड़ो आईटीपी कोर्स। सुप्रीम कोर्ट को आदेश पर एवं सरकारी स्कूल शिक्षकता करने को बीईडी कोर्स मान्य होबना एवं बीईडी कोर्स स्थान में प्रस्तुत हो सारी आईटीपी प्रोग्राम। ए प्रोग्राम को एनसीईटी बा नेशनल इंस्टीट्यूट ऑफ टीचर एजुकेशन नाम नामित करथ्य रोचे। 4 वर्षिया ग्रेजुएशन कोर्स पर 2030 मसीहा ठार ए कोर्स मध्यम शिक्षक चयन हो। कोर्स आपणकर योग्यता सहित सामिल होथ्य रोचे। तो जहाँकि सूचना अच्छी आग को कोर्स जारी रवल एकाडेमिक हम यापर आपण मैंने पोस्ट ग्रेजुएट एवं पीएचडी तथ्य रोचे। आगामी वर्ष ठार अधिक थर बीईडी कॉलेज रे आईटीपी कोर्स विकल्प स्थान पाइपे आशा कर। परवर्ती अपडेट रोचे देवगढ़ बरगढ़ मयूरभंज आरंभ है आम ओडिशा नवीन ओडिशा योजना। प्रति पंचायत और प्रति गाँव विकास आरंभ हो योजना जरिया प्रति पंचायत को मिल 50 लक्ष टा। एथपाई मयूरभंज जिलार 5टी निर्वाचन मंडली को मिली 111,50,000 टा। बड़ साई बांगिरीपोषी बारीपदा मोरडा उदला निर्वाचन मंडल 223 ग्राम पंचायत 3081 प्रकल्प होथ्य रोचे। तो से टोटाल 3 जिला
263 କୋଟି 10 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିପାରେ ବାତ୍ୟା ତେଜ। ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଯଦି ଏହା ବାତ୍ୟାରେ ପରିଣତ ହେଲା, ଏହାର ନାମ ତେଜ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏକାମ୍ର ପ୍ରକଳ୍ପ ଅଗ୍ରଗତି ସମୀକ୍ଷା କଲେ 5G ସଚିବ। ଖୁବ୍ ଶୀଘ୍ର କାମ ଆରମ୍ଭ କରି ସଠିକ୍ ସମୟରେ ସାରିବା ପାଇଁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମିଳିବନି କଞ୍ଚା ପରିବା। କାରଣ ଆସନ୍ତା 20 ତାରିଖରୁ ରାଜଧାନୀର ସବୁଠୁ ବଡ଼ ପରିବା ମାର୍କେଟ ୟୁନିଟ୍ 1 ହାଟ ବ୍ୟବସାୟୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବେ, ଯାହାଫଳରେ ରାଜଧାନୀରେ କଞ୍ଚା ପରିବା ମିଳିବନି। କାରଣ ରାଜଧାନୀଠୁ ଆରମ୍ଭ କରି ଏହାର ଆଖପାଖ ଅଞ୍ଚଳକୁ ୟୁନିଟ୍ 1 ହାଟରୁ ହିଁ ପରିବା ବିକ୍ରି ପାଇଁ ଛୋଟ ଛୋଟ ବ୍ୟବସାୟୀମାନେ ନେଇଥାନ୍ତି। ୟୁନିଟ୍ 1 ହାଟକୁ ଲମ୍ବିଥିବା ରାସ୍ତାର ବେଆଇନ ଅବରୋଧକୁ କେନ୍ଦ୍ର କରି କଞ୍ଚା ପରିବା ବ୍ୟବସାୟୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଗଲା ଦୀପାବଳି ଉପହାର। ଏଣିକି ବର୍ଷକୁ 2 ଗ୍ୟାସ୍ ସିଲିଣ୍ଡର ମାଗଣାରେ ମିଳିବ ବୋଲି ସୂଚନା ରହୁଛି। ଏଥର ଦୀପାବଳି ଖୁବ୍ ଜମିବ। ଜନସାଧାରଣମାନେ ପ୍ରଥମ ଥର ପାଇଁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇବେ। ସିଲିଣ୍ଡରର ଅର୍ଥ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ସୂଚନା ରହୁଛି। ବର୍ଷକୁ 2 ଗ୍ୟାସ୍ ସିଲିଣ୍ଡର ଜନତାଙ୍କୁ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ଗୋଟିଏ ହୋଲି ଏବଂ ଗୋଟିଏ ଦୀପାବଳିରେ ଏହି ପଇସା ଗ୍ରାହକଙ୍କ ଆକାଉଣ୍ଟକୁ ପଠାଯିବ, ଯାହାକି ଉତ୍ତରପ୍ରଦେଶର ଉଜ୍ଜ୍ୱଳା ଯୋଜନାରେ ଏହି ସୁବିଧା ପ୍ରଦାନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀକୁ ଭିକାରୀମୁକ୍ତ କରିବା ପାଇଁ ହେଉଛି ପ୍ରସ୍ତୁତି। ଏଣିକି ଭୁବନେଶ୍ୱର ମନ୍ଦିର ଓ ରାସ୍ତାକଡ଼ରେ ଆଉ ବୁଲିପାରିବେନି ଭିକାରୀ, ସେଥିଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଭୁବନେଶ୍ୱର ମହାନଗର ନିଗମ। ରାସ୍ତାକଡ଼ରେ ଭିକାରୀ ଦେଖିଲେ ଉଠାଇ ନେବ ବିଏମ୍ସି। ଖୁବ୍ ଶୀଘ୍ର ହେବ ଏହି ନିୟମ କାର୍ଯ୍ୟକାରୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୱାନ୍ ନେସନ୍ ୱାନ୍ ଆଇଡିରେ ସ୍କୁଲ ପିଲାଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ମିଳିବ, ୟୁନିକ୍ ଅପାର ଆଇଡି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 300 ହେକ୍ଟର ଜମିରେ ମାଡ଼ିଗଲେଣି ପୋକ, କାମ କରୁନି କୀଟନାଶକ। 5 ବ୍ଲକରେ ସ୍ଥିତି ଚିନ୍ତାଜନକ ଥିବା ଦେଖିବା ପାଇଁ ମିଳିଛି, ତ ଯାହାକି ବାଲେଶ୍ୱର ଅଞ୍ଚଳରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଦ୍ମପୁର ଉପଖଣ୍ଡରେ ଚାଷୀ ଦୁର୍ଦ୍ଦଶା। ଧାନ କ୍ୱିଣ୍ଟାଲ 1400 ବିକ୍ରି, ଯାହାକି ବରଗଡ଼ ଜିଲ୍ଲାରେ ବିଲରେ ହସୁଛି ସୁନାର ଫସଲ, ହେଲେ ଚାଷୀ ଆଖିରେ ଲୁହ। ଏଭଳି ଦୟନୀୟ ସ୍ଥିତି ସୃଷ୍ଟି ହୋଇଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ। ଉପଖଣ୍ଡର ଝାରବନ୍ଧ ପାଇକମାଳ ବ୍ଲକରେ 30% ଧାନ ଅମଳକ୍ଷମ ହୋଇସାରିଲାଣି। କେତେକ ଗାଁରେ ଚାଷୀମାନେ ଧାନ ଝଡ଼ିବା ପୂର୍ବରୁ କାଟି ସାରିଲେଣି, କିନ୍ତୁ ମଣ୍ଡି ଖୋଲିବ ଡିସେମ୍ବରରେ। ବାଧ୍ୟ ହୋଇ ଚାଷୀମାନେ ଏବେଠାରୁ ସ୍ୱଳ୍ପ ଦରରେ ବେପାରୀମାନଙ୍କୁ ଧାନ ବିକୁଛନ୍ତି। ଧାନ ନଷ୍ଟ ହେବା ପୂର୍ବରୁ କ୍ୱିଣ୍ଟାଲ ପିଛା 1400 ଟଙ୍କାରେ ଚାଷୀମାନେ ଧାନ ବେପାରୀଙ୍କୁ ବିକ୍ରି କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଅନୁଭବ ବିବାହ ବିଚ୍ଛେଦ ପ୍ରସଙ୍ଗ। ସ୍ୱାମୀ ଅନୁଭବଙ୍କ ଆବେଦନ ଅନୁସାରେ ପତ୍ନୀ ବର୍ଷାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିରର କାର୍ତ୍ତିକ ନୀତି ଚୂଡ଼ାନ୍ତ। ଭୋର 5ଟାରେ ହେବ ମଙ୍ଗଳ ଆଳତୀ, ନଭେମ୍ବର 23 ରୁ 27 ମଧ୍ୟରେ ପଞ୍ଚୁକ ବ୍ରତ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଉପହାର, ଶସ୍ତାରେ ପାଇବେ ପ୍ରିପେଡ୍ ପ୍ଲାନ୍। ଏହି ପ୍ଲାନ୍ର ଆମାଉଣ୍ଟ ରହୁଛି 299 ଟଙ୍କା, ଯାହାର ଭ୍ୟାଲିଡ଼ିଟି ରହିଛି 28 ଦିନ। ଏଥିରେ ଆପଣଙ୍କୁ ଦୈନିକ 2GB ଡାଟା ମିଳିବ, ତା ସହିତ ଅନଲିମିଟେଡ୍ କଲିଂ ଏବଂ 100 SMS ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡଲାର ତୁଳନାରେ ଟଙ୍କା ଦୁର୍ବଳ, ଆମଦାନୀ ବିଦେଶ ପାଠପଢ଼ା ଭ୍ରମଣ ମହଙ୍ଗା ହେବ। ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇପଡ଼ିଛି। ଗୋଟିଏ ଡଲାର କିଣିବା ଲାଗି ଭାରତୀୟ ମୁଦ୍ରାରେ 83.28 ଟଙ୍କା ଗଣିବାକୁ ପଡ଼ୁଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ବିଲକୁ ପହଞ୍ଚି ପାରୁନି ଇନ୍ଦ୍ରାବତୀ ଡ୍ୟାମ୍ ପାଣି। ପାଣି ଅଭାବରୁ କଲମପୁର ବ୍ଲକ ମିନଗୁର ପଞ୍ଚାୟତରେ ଉଜୁଡ଼ି ଯିବାକୁ ବସିଲାଣି ଧାନ ଫସଲ ବୋଲି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, SCBରେ ପୁଣି ଅବ୍ୟବସ୍ଥା ଅଭିଯୋଗ। ଅଲ୍ଟ୍ରାସାଉଣ୍ଡ କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ୁଛି 1 ମାସ। ପରବର୍ତ୍ତୀ ଅପଡେଟ୍ ରହୁଛି, କଂଗ୍ରେସର ବଡ଼ ଘୋଷଣା, କ୍ଷମତାକୁ ଆସିଲେ ତିଆରି କରିବ IPL ଟିମ୍। ମଧ୍ୟପ୍ରଦେଶ ପାଇଁ ବିରୋଧୀ କଂଗ୍ରେସ ତା'ର ନିର୍ବାଚନୀ ଇସ୍ତାହାର ଜାରି କରିଥିବା ତଥ୍ୟ ରହୁଛି। ତ ଯାହାକି ସେ କହିଛନ୍ତି, କଂଗ୍ରେସ କହିଛି, ଆମେ ମଧ୍ୟପ୍ରଦେଶର ସବୁ ଲୋକଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବୁ। ଏହା ମଧ୍ୟରେ 10 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ରହିଛି। ମଧ୍ୟପ୍ରଦେଶର ନିଜସ୍ୱ IPL ଟିମ୍ ତିଆରି କରାଯିବ। ଚାଷୀମାନଙ୍କର ଋଣ 2 ଲକ୍ଷ ଟଙ୍କା ଯାଏଁ ଛାଡ଼ କରାଯିବ। ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଭତ୍ତା ଆକାରରେ ଦିଆଯିବ।
ରାଜ୍ୟର ଭୋଟରକୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ କହିଛି ଯେ ଯଦି ଦଳ ମଧ୍ୟପ୍ରଦେଶରେ କ୍ଷମତାକୁ ଆସିବ ତାହେଲେ ସମସ୍ତଙ୍କୁ 500 ଟଙ୍କାରେ LPG ସିଲିଣ୍ଡର ଯୋଗାଇ ଦିଆଯିବ, ସ୍କୁଲ ଫି ଛାଡ଼ କରାଯିବ, ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେବ, ଚାକିରି ପାଇନଥିବା ଯୁବଗୋଷ୍ଠୀଙ୍କୁ 2 ବର୍ଷ ଯାଏଁ ମାସିକ 1500ରୁ 3000 ଟଙ୍କାର ଭତ୍ତା ଯୋଗାଇ ଦିଆଯିବ ଇତ୍ୟାଦି ପ୍ରତିଶ୍ରୁତି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତଠାରୁ ହାରିବା ପରେ ପାକିସ୍ତାନକୁ ବଡ଼ ଝଟକା, ଅନେକ ଖେଳାଳି ଜ୍ୱରରେ ପୀଡ଼ିତ, ଅଭ୍ୟାସ ସେସନ୍ ରଦ୍ଦ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ମ୍ୟାରେଜ୍ ସିଜିନ୍ରେ 35 ଲକ୍ଷ ହୋଇପାରେ ବିବାହ, 4.25 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବ୍ୟବସାୟ ବୋଲି ତଥ୍ୟ ରହୁଛି। ପାର୍ବଣ ଋତୁ ଆରମ୍ଭ ହୋଇସାରିଛି, ଏଥିରେ ଅଧିକରୁ ଅଧିକ ବ୍ୟବସାୟ ହେବାର ଆଶା ରଖାଯାଇଛି। ହେଲେ ଏହି ପାର୍ବଣ ଋତୁ ସରିବା ମାତ୍ରେ ବିବାହ ସିଜିନ୍ ଆରମ୍ଭ ହୋଇଯିବ, ତେବେ ଆଗାମୀ ବିବାହ ସିଜିନ୍ରେ ବ୍ୟବସାୟୀ ମାନଙ୍କଠୁ ନେଇକି ଦେଶର ଅର୍ଥବ୍ୟବସ୍ଥାକୁ ଅଧିକ ପରିମାଣରେ ଲାଭ ମିଳିବ ବୋଲି କୁହାଯାଉଛି। 23 ନଭେମ୍ବର 2023ରେ ବିବାହର ସିଜିନ୍ ଆରମ୍ଭ ହୋଇଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ବଢ଼ିଲା ଚିନ୍ତା, ସାଜିଲା ମୁଣ୍ଡବ୍ୟଥାର କାରଣ। ଶ୍ରୀଲିଙ୍ଗରାଜ ମନ୍ଦିରର ଅଷ୍ଟଧାତୁ କଳସରେ ଦେଖିବା ପାଇଁ ମିଳିଛି ଫାଟ, ପୂର୍ବରୁ ରାହାପାଗରେ ଫାଟ ସମସ୍ୟା ସୁଧୁରିଥିଲେ ଏବେ ଆଉ ଗୋଟିଏ ସମସ୍ୟା ଦେଖିବା ପାଇଁ ମିଳିଛି। ଲିଙ୍ଗରାଜ ମନ୍ଦିରର ମୁଖ୍ୟ ମନ୍ଦିରରେ ଥିବା ଶ୍ରୀଲିଙ୍ଗ ଶକ୍ତିଙ୍କ ମଧ୍ୟରେ ଥିବା ସଂଯୋଗ ସ୍ଥାନ କଣ୍ଠରେ ଫାଟ ସୃଷ୍ଟି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାହାନଗା ଟ୍ରାଜେଡ଼ିକୁ ନେଇ ଆସିଲା ବଡ଼ ଖବର, ନିଲାମ ହେବ ଟ୍ରେନ୍ ବଗି ଓ ଇଞ୍ଜିନ୍। 21 ବଗି ଓ ଇଞ୍ଜିନ୍ ନିଲାମ ପାଇଁ କୋର୍ଟଙ୍କ ଅନୁମତି, ନିଲାମ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ADJ ବୋଲି ସୂଚନା ରହୁଛି। DRMଙ୍କ ଆକାଉଣ୍ଟରେ ନିଲାମ ଟଙ୍କା ରଖି କୋର୍ଟକୁ କରିବେ ଅବଗତ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କୁ ମାଗଣାରେ ରାସନ ଦିଆଯାଉଛି, କିନ୍ତୁ ଯେତେବେଳେ ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ସେତେବେଳେ ମାଗଣା ରାସନର ଲାଭ ଉଠାଇ ପାରୁନାହାନ୍ତି, ତେଣୁ ସେମାନଙ୍କୁ ୱାନ୍ ନେସନ ୱାନ୍ ରାସନ କାର୍ଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ତ ଯାହାଫଳରେ ଆପଣମାନେ ଯେକୌଣସି ରାଜ୍ୟକୁ ଗଲେ ମଧ୍ୟ ଆପଣମାନେ ମାଗଣା ରାସନର ଫାଇଦା ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଗଲା ହ୍ୱାଟ୍ସଆପ୍ର ଇଣ୍ଟରଫେସ୍, ଏବେ ଏକ ସାଙ୍ଗରେ କରିପାରିବେ ଚାଟିଂ ଏବଂ ଭିଡ଼ିଓ କଲ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗ୍ନିପଥ ଯୋଜନା ଅଧୀନରେ ଭର୍ତ୍ତି ହୋଇଥିବା ଅଗ୍ନିବୀରଙ୍କୁ ଅନେକ ବିଭାଗରେ ଚାକିରିରେ ଆରାମ ଦିଆଯିବ। ଅଗ୍ନିପଥ ଯୋଜନା ଅଧୀନରେ 4 ବର୍ଷରେ ଅଗ୍ନିବୀରଙ୍କୁ ଅବସର ନେବା ପାଇଁ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର କହିଛନ୍ତି ଯେ ଅବସର ପରେ ଅଗ୍ନିବୀର ନିଜର ବ୍ୟବସାୟ କରିପାରିବେ କିମ୍ବା ଚାକିରି ମଧ୍ୟ କରିପାରିବେ ବୋଲି ସୂଚନା ରହୁଛି। ଏଥିପାଇଁ ସେମାନଙ୍କୁ ରାଜ୍ୟ ସରକାରଙ୍କର ସହାୟତା ମଧ୍ୟ ମିଳିବ ବୋଲି ସୂଚନା ରହୁଛି। ତ ଆପଣମାନେ ଅଗ୍ନିବୀର ଯେତେବେଳେ ଅବସର ନେବେ ତାପରେ ଆପଣମାନେ ବହୁତ ସାରା ଜାଗାରେ ଚାକିରି ମଧ୍ୟ କରିପାରିବେ। ସେଥିମଧ୍ୟରୁ ଗୋଟିଏ ହେଉଛି CRPF, ତା ସହିତ ପ୍ରତିରକ୍ଷା ମନ୍ତ୍ରାଳୟରେ ମଧ୍ୟ ଆପଣମାନେ ଚାକିରି କରିପାରିବେ। କୋଷ୍ଟଗାର୍ଡ଼ ବା ଡିଫେନ୍ସ ସିଭିଲ ପୋଷ୍ଟରେ ଆପଣମାନେ ଚାକିରି କରିପାରିବେ। UP ପୋଲିସରେ ମଧ୍ୟ ଚାକିରି କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ଯାତ୍ରୀଙ୍କର ସୁବିଧା ପାଇଁ ଚାରିଆଡ଼େ ବିମାନ ସେବା ଯୋଗାଇ ଦିଆଯାଉଛି। ତେବେ ଅକ୍ଟୋବର 29 ତାରିଖରୁ ଭୁବନେଶ୍ୱରରୁ ଗୌହାଟୀକୁ ବିମାନ ସେବା ଯୋଗାଇ ଦିଆଯିବ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଦୈନିକ ବିମାନ ଚଳାଚଳ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଘବ ଚଡ୍ଡାଙ୍କୁ ଆଶ୍ୱସ୍ତି, ସାଂସଦଙ୍କୁ ଖାଲି କରିବାକୁ ପଡ଼ିବନି ସରକାରୀ ବଙ୍ଗଳା। ପରବର୍ତ୍ତୀ ଅପଡେଟ୍ ରହୁଛି, BJDର ଜନସମ୍ପର୍କ ପଦଯାତ୍ରା ଅବଧି ବଢ଼ିଲା, ଏହି ଅବଧି ବଢ଼ିଥିବା ନେଇ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଛନ୍ତି। ଆଗକୁ 2024 ନିର୍ବାଚନ ହେବା ପାଇଁ ଯାଉଛି, ଏଥିପାଇଁ BJD ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ December 25 ଯାଏଁ ଆମେ ଲୋକଙ୍କ ପାଖକୁ ଯିବୁ, ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 68,950 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡ଼କୁ କରନ୍ତୁ ଲକ୍, ନଚେତ ଆକାଉଣ୍ଟରୁ ଉଡ଼ିଯିବ ସବୁ ଟଙ୍କା, ଜାରି ହେଲା ଚେତାବନୀ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ରହିଛି, ସେଥିପାଇଁ ଆଧାର କାର୍ଡ଼ ସହିତ ଜଡ଼ିତ ଅନେକ ଠକେଇ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇକୁ ହତିଆର କରିଛନ୍ତି ସାଇବର ଲୁଟେରା, ଏମାନେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଜାଣି ଆକାଉଣ୍ଟର ବାଲାନ୍ସକୁ ହଡ଼ପ କରୁଛନ୍ତି। ତେଣୁ ଆଧାର କାର୍ଡ଼କୁ ଲକ୍ କରିବା ଜରୁରୀ। ତ ଲକ୍ କରିବା ପାଇଁ ଆପଣମାନେ ମାଇ ଆଧାର ଆପ୍ଲିକେସନ୍ ନହେଲେ
UIDAI ওয়েবসাইট রে যাইকি নিজর বায়োমেট্রিক ডাটা কু লক করি পারিবে বলি তথ্য রৌচি পরবর্তী অপডেট রৌচি দারিংবাড়ি রে শীতর পহিলি ছুয়া উৎসাহিত স্থানীয় বাসিন্দা ও পর্যটক বলি তথ্য রৌচি ওড়িশার কাশ্মীরি দারিংবাড়ি রে আরম্ভ হয়ে যাইছি শীত শীতর প্রথম সংস্পরে ধরাপৃষ্ঠ পুলকিত পহিলি শীতর আগমনরে উৎসাহিত স্থানীয় বাসিন্দা ও পর্যটক বুলি দেখিবা পাই মিলিছি পরবর্তী অপডেট রুচি আসন্তা 29 রু ঢেঙ্কানাড়রে জাতীয় স্তরীয় পল্লীশ্রী মেলা বুলি তথ্য রুচি তো যাকে পল্লীশ্রী মেলা লক্ষ্মী পূজা অবসররে 10 দিন ধরি চালিব এনে জিলাপাল শরৎ কুমার সেটিঙ্ক অধ্যক্ষতারে পল্লীশ্রী মেলার প্রস্তুতি বৈঠক অনুষ্ঠিত হয়ে যাইছে পরবর্তী অপডেট রুচি এথর কুমার পূর্ণিমা আসন্তা 28 তারিখ শনিবার পড়ুছি তবে এই দিন রয়েছে চন্দ্রগ্রহণ এথর চন্দ্রগ্রহণ খণ্ডগ্রাস হেব ଏହା ଏକ ଲମ୍ବା ସମୟ ଧରି ହେବ ବୋଲି ଜଣାପଡ଼ିଛି ସେଦିନ ଚନ୍ଦ୍ରଗ୍ରହଣ ରାତି 1:55 ଲାଗିବ ଏହା 1:19:07 ଧରି ରହିବ ବୋଲି ସୂଚନା ରହୁଛି ତ ଯାହାକି ରାତି 2:24:07 ସର୍ବମୋକ୍ଷ ହେବ ତେବେ ଜ୍ୟୋତିଷ ଶାସ୍ତ୍ର ବିଶେଷଜ୍ଞ ଅନୁଯାୟୀ ସେଦିନ ପାକତ୍ୟାଗ ତାହାକୁ ବହୁତ ପୂର୍ବରୁ କରିବା ପାଇଁ ପଡ଼ିବ ଅର୍ଥାତ୍ ସେହିଦିନ ଅପରାହ୍ନ 4:54 ପାକତ୍ୟାଗ କରାଯିବ ତା ପୂର୍ବରୁ ଯେଉଁମାନେ ଖାଇବା କଥା ତାହା ଖାଇବା ଉଚିତ ତେବେ ପାକ ଗ୍ରହଣ ରାତି 2:25 ପରେ ଆପଣମାନେ କରିପାରିବେ ବୋଲି ସୂଚନା ରହୁଛି ତେବେ ରାତ୍ରିରେ ଆଉ କେହି ପାକ ଗ୍ରହଣ ନକରି ସକାଳୁ ଖାଇଲେ ଭଲ ବୋଲି କୁହାଯାଇଛି ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ତା ସହିତ ସବୁଠାରୁ ବେଷ୍ଟ ଲୋନ୍ ଆପ୍ଲିକେସନ୍ ରହୁଛି ନାଭି ଆପ୍ଲିକେସନ୍ ଯେଉଁଠି ଆପଣମାନେ 5 ମିନିଟ୍ ଭିତରେ ଲୋନ୍ ପାଇଁ ଆବେଦନ କରିକି 10,000-20,00,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ତା ସହିତ ଏଠି ଆପଣମାନେ ସାଙ୍ଗସାଥିକୁ ରେଫର କରିକି ମଧ୍ୟ ପଇସା କମେଇ ପାରିବେ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ